ସାଙ୍ଗମାନେ ଦେଖନ୍ତୁ ଟିକେ ପିଲାଟିକୁ କେମିତି ଗୋଟେ ଯାଦୁର ଗଛ ଉପରେ ଗୋଟେ ଗାର ଟାଣି ଦଉଛି ଆଉ ସିଧା ସେ ଗଛ ଭିତରକୁ ବାଟ ହେଇଯାଉଛି। ଆଉ ସେ ପିଲାଟି ଡେରି ନ କରିକି ସେ ଗଛ ଭିତରେ ପଶି ଯାଉଛି। ଆଉ ସେ ଯାଦୁର ଗଛ ପିଲାଟିକୁ ସୁନାର ଦିଟା କୁରାଢି ଦଉଛି। ଆଉ ସେ ପିଲାଟି ସୁନାର କୁରାଢି ପାଇକି ପୁରା ଖୁସି ହେଇଯାଉଛି। ଆଉ ସେ ଯାଦୁର ଗଛଟି କହୁଛି, ଆରେ ମୋ ମୂଳରେ ଯିଏ ଯେତିକି ପାଣି ଢାଳିବ ମୁଁ ତାକୁ ସେତିକି ଟଙ୍କା ପଇସା ବାହାର କରିକି ଦେବି। ଆଉ ସେ ପିଲାଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ପାଣି ବାଲ୍ଟିଏ ଧରିକି ପଳେଇ ଆଉଛି। ଆଉ ସେ ଗଛ ମୂଳରେ ଢାଳିବାକୁ ଲାଗୁଛି। ଆଉ ଏସବୁ ଘଟଣା ଗୋଟିଏ ଲୋକ ଦେଖି ଦଉଛି ଆଉ କହୁଛି, ଆରେ ଶଳା କଣ ଏତେ ବଡ ଗଛ ମୂଳରେ ପାଣି ଢାଳୁଛି। ଆଉ ସେ ପିଲାଟି ପାଣି ଦେଇକି ପୁଣି ସେ ଗଛ ଭିତରେ ପଶି ଯାଉଛି। ଆଉ ପୁଣି ପୁଳେ ଟଙ୍କା ଧରିକି ଗଛ ଭିତରୁ ବାହାରିକି ପଳେଇ ଆଉଛି। ଆଉ ସେ ଲୋକଟି କହୁଛି, ଶଳା ମୁଁ ଯାଉଛି ସେ ଯାଦୁର ଗଛ ମୂଳରେ ପାଣି ଢାଳିକି ଟଙ୍କା ଆଣିବି। ଆଉ ସେ ପିଲାଟି ଡେରି ନ କରିକି ବାଲ୍ଟି ଧରିକି ନଳକୂପ ପାଖକୁ ଚାଲି ଯାଉଛି। ଆଉ ସେ ଲୋକଟି ପୁଣି ଆଉ 2 ଜଣଙ୍କୁ ଫୋନ କରିକି ଡାକି ଦଉଛି। ଆଉ 3 ଜଣଙ୍କ ମିଶି ସେ ଗଛ ମୂଳରେ ବାଲ୍ଟି ବାଲ୍ଟି କରିକି ପାଣି ଢାଳିବାକୁ ଲାଗୁଛନ୍ତି। ସାଙ୍ଗମାନେ ଆଗକୁ କଣ ହେଲା ଦେଖିବା ପୂର୍ବରୁ ଯଦି ଟଙ୍କା ପଇସା ଠାରୁ ନିଜ ମା ବାପାଙ୍କୁ ଅଧିକ ଭଲ ପାଉଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଆଇ ଲଭ୍ ୟୁ ମାନେ କି ସେଣ୍ଡ କରିଦିଅନ୍ତୁ। ଶେଷରେ ଲୋକମାନେ ସେ ଗଛ ମୂଳରେ ପାଣି ଢାଳୁଥିବା ସମୟରେ ଆଉ ଠିକ୍ ସେଇ ସମୟରେ ସେ ଗଛର ମାଲିକ ଆସି ଦେଖିଦଉଛି। ଆଉ ସେ 3 ଜଣଙ୍କୁ ନିର୍ଦ୍ଧୁମ